ଗାଇସ୍, ରାଧେ ରାଧେ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଦୁଃଖ ଭରା ବ୍ଲଗ୍କୁ, କାହିଁକି ନା ମୋ ଭାଇ ଆଜି ପଳେଇଲା ଭୁବନେଶ୍ୱର। ସକାଳୁ ସେ ପଳେଇଲା ଭୁବନେଶ୍ୱର। ଜମା ବି ଭଲ ଲାଗୁନି। ଘରକୁ ଆସିଲା ବେଳକୁ ଖାଲି ଘରଟା ଫାଙ୍କା ଫାଙ୍କା ଲାଗୁଛି। ଆଉ ସିଏ ଥିଲେ ଆଇଦର କିଛି କରୁଥିବ, କିଛି କରୁଥିବ, ନହେଲେ କିଛି କହୁଥିବ। ସେଥିପାଇଁ ଜମା ବି ଭଲ ଲାଗୁନି। ଭାଇ ଭଉଣୀର ବଣ୍ଡଟା ସବୁ ବଣ୍ଡଠୁ ବହୁତ ନିଆରା, ସବୁଠୁ ଅଲଗା ନିଆରା। ତ ବହୁତ ମିସ୍ କରୁଛି ମୁଁ ତାକୁ। ସେ ପଳେଇଲା, ବହୁତ ମନେ ପଡ଼ୁଛି। ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ସିଏ ଥିଲା ମାନେ ସବୁ ମୋର କାମ କରିଦେଉଥିଲା, ଅଧା କାମ ସିଏ ହିଁ କରିଦେଉଥିଲା। ତ ଏବେ ଟିକେ ମୋତେ ଟିକେ କାମ ପ୍ରେସର୍ ଅଧିକା ହେଇଯାଉଛି। ବାବା ତ ସେପଟେ ରହୁଛନ୍ତି। ତ ଏମିତି ସେମିତି ବହୁତ ମନ ଦୁଃଖ। ତାପରେ ଏସବୁ ଭିତରେ ମୁଁ ପଳେଇଥିଲି କୋଚିଂ, ଆଉ ପଳେଇ ଆସିକି ଏଠି ମାମା ସହ ଖାଉଥିଲି ପଖାଳ। ଆକ୍ଚୁଆଲି ଖାଇବା ପାଇଁ ବି ଇଚ୍ଛା ହେଉନି। ସେ ଗୋଟେ ଥାଏ, ହଁ ଏଟା ହେବ, ସେଟା ହେବ, ଏଟା କ'ଣ ପାଇଁ ହେଲାନି, ମୁଁ ଏଇଟା ହେଲେ ଖାଇବି, ନହେଲେ ଖାଇବିନି। ଗୋଟେ ସେସବୁ ଯାହା ହେଲେ ହଁ ଗୋଟେ ଖାଇଦେବା, ଆଉ ଏବେଠୁ ସେଇଆ ହିଁ ଆମର ଚାଲିବ। ତ କ'ଣ କରିବା, ସିଏ ବି ତା'ର ପଢ଼ା ଅଛି, ତା'ର ପଢ଼ିବ, ତା'ର କ୍ୟାରିୟରକୁ ଦେଖିବ। ଆଉ ଘରେ ରହିଲେ ଥୋଡ଼ି ହେଇପାରିବ ସବୁ କିଛି? ତ ଏମିତି ଥିଲା ଆଜିର କିଛି ବ୍ଲଗ୍। ରହୁଛି, ବାଇ।